ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିସାରିବା ପରେ ବୋଉ ଗୋଟେ ବ୍ୟାଗ୍ ଧରେଇ ମୋତେ କହିଲେ, ଘରେ କିଛି ନାହିଁ, ଯା ପରିବା ଆଉ ଆଳୁ ପିଆଜ ଧରି ଆସିବୁ। ଘର ପାଇଁ ପ୍ରଥମେ ପରିବା କିଣି ସାରିବା ପରେ ମୁଁ ଆସିଯାଇଥିଲି ଆଳୁ ପିଆଜ କିଣିବା ପାଇଁ। ଦୋକାନୀ ଭାଇଠୁ 3 କେଜି ଆଳୁ, 2 କେଜି ପିଆଜ କିଣି ସାରିବା ପରେ ତାଙ୍କୁ ପେମେଣ୍ଟ କଲି ଏବଂ ରିଟର୍ଣ୍ଣରେ ପଇସା ଧରି ବ୍ୟାଗ୍କୁ ଗାଡ଼ିରେ ରଖି ଚାଲିଲି ଘରକୁ। ଘରକୁ ଫେରି ଲଞ୍ଚ କମ୍ପ୍ଲିଟ୍ କରି ଟିକେ ରେଷ୍ଟ ନେଇଥାଏ। ଇଭିନିଂରେ ଏଇ ବର୍ଷା ପାଗରେ ବୋଉଙ୍କର ଆଉ ଗୋଟେ ଅର୍ଡ଼ର ଆସିଗଲା କି ଯା, ଘରେ ଗ୍ୟାସ୍ ସରିଯାଇଛି, ଗ୍ୟାସ୍ ଧରି ଆସିବୁ। ଏଇ ଯେଉଁ ବର୍ଷା ପାଗରେ ଆପଣମାନେ କୁହନ୍ତୁ, ଘରେ କୁଆଡ଼େ ବାହାରିବା ପାଇଁ ଇଚ୍ଛା ହେଉନାହିଁ, ମୋତେ ପୁଣି ଗ୍ୟାସ୍ ଆଣିବା ପାଇଁ ପଠାଇ ଦେଇଛନ୍ତି। ବର୍ଷା ନା ଧରୁ ଧରୁ ବର୍ଷା ଷ୍ଟାର୍ଟ। ବର୍ଷା ଜୋରରେ ହେଲା, ସେଥିପାଇଁ ବହୁତ ଲୋକ ଗୋଟେ ଜାଗାରେ ଏକାଠି ହେଇଯାଇଥିଲେ। ବର୍ଷା ସରିବା ପରେ ମୁଁ ଚାଲିଲି ଗ୍ୟାସ୍ ଆଣିବା ପାଇଁ। ଗ୍ୟାସ୍ ନେଇ ବର୍ଷା ଛାଡ଼ିବା ପରେ ଘରକୁ ଫେରିଲି। ଡିନରରେ ଆଜି ରୁଟି ସହ ଆଳୁ ଭଜା ଆଉ ସୁଜି ହାଲୁଆ ଖାଇଲି। ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।